ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new mini vlogs। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରନ୍ତୁ। ଦେଖିବ, ଆଜି ପ୍ରଥମ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳରୁ, କାହିଁକିନା ଆଜି ଦେଖନ୍ତୁ କେତେ ମେଘ ଉଠେଇଛି। ଦେଖନ୍ତୁ, ପୁରା ଆକାଶ ପୁରା ଅନ୍ଧାର କଳା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ତ ଆଜି ଖାଲି ଓନ୍ଲି ଦେଖୁଛି ଆପଣଙ୍କୁ କେମିତି ଇଆଡ଼େ ତ ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ନଜାରା ଦେଖନ୍ତୁ କେମିତି ଲାଗୁଛି। ମୁଁ ପଳେଇ ଯାଇଛି ଛାତ ଉପରକୁ ଆଉ ଏତେ ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଯୋଉ ଥଣ୍ଡା ଥଣ୍ଡା ପବନ ମାରୁଛୁ, ପୁରା ଶାନ୍ତି। ଏ ଶାନ୍ତି ସବୁବେଳେ ମୁଁ ଚାହୁଁଛି ଯେ ଏମିତି ଶାନ୍ତି। ଆଉ ଆପଣମାନେ ଆଉ ଏଇ ଶାନ୍ତି ପାଇଛନ୍ତି କି ନାଇଁ, କମେଣ୍ଟ କରିବେ। ତ ପାଇଥିବେ ତ କମେଣ୍ଟ କରୁଥିବେ, ହେଲା? ଠିକ୍ ଅଛି, ମୁଁ ଜାଣିବି କିଏ କିଏ ପାଇଛ, କିଏ ନାଇଁ ପାଇନ। ଏ ଯୋଉ ମେଘୁଆ ଟାଇମ୍ରେ ଛାତ ଉପରକୁ ଆସି ସେ ଯୋଉ ଥଣ୍ଡା ପବନ, ଯୋଉ ମଜା କେମିତି ଲାଗିବ, ସେ ମୋତେ କହିବ। ତ ମୁଁ ଉପରେ ବୁଲାବୁଲି କରିକି ଭାବୁଛି ମୁଁ ତଳକୁ ପଳେଇ ଯିବି। ସେଠି ଗୋଟେ ବାଲକୁନି ଅଛି। ମୁଁ ଭାବୁଛି ବାଲକୁନି ବି ଟିକେ ଦେଖିକି ଦେଖିଦେବା, ସେଇଠି ବସିକି କେମିତି ଲାଗୁଛି। ତ ବାଲକୁନିରେ ବି ବହୁତ ବଢ଼ିଆ ଲାଗୁଛି ୟାର। ଏତେ ବଢ଼ିଆ ଲାଗୁଛି ଯେ ଆଉ କହିହବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଟିକେ ଯିବା ଆଉ ଯାଇକି ତଳକୁ ଯିବା। ଏବେ ତଳକୁ ଯାଇକି ଆପଣ ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ, ଗଛ ଗଛ ଗୁଡ଼ା କେତେ ବଢ଼ିଆ ପବନ ମାରିଲା ବେଳକୁ କେମିତି ଦେଖାଯାଉଛି ଭିଉ, ଆପଣ ବି ଦେଖିବେ। ଦେଖନ୍ତୁ, ପୁରା କଳା ଟେକ୍ ଟେକ୍ ଅନ୍ଧକାର ଦେଖାଯାଉଛି। ଦେଖନ୍ତୁ, ଗଛଟା କେତେ ବଢ଼ିଆ ଭିଉଟା, ପୁରା ସିନେମାଟିକ୍। ଦେଖନ୍ତୁ ଭାଇ, ଏତେ ଭଲ ଲାଗୁଛି ଯେ ଆଉ କହିହବନି। ଏଟା ତା ସାଙ୍ଗକୁ ଏତେ ଥଣ୍ଡା ଥଣ୍ଡା ପବନ, ପୁରା ଆନନ୍ଦ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ସବୁ ବାହାରେ ଆସିକି ଆପଣ ଦେଖୁଥିବେ, ଏଇଟା ହଉଛି ବାହାରେ ଭିଉ। ମୁଁ ଆଉ ଗୋଟେ ମୋ ଛୋଟ ଭାଇ ଠିଆ ହେଇଛି, ତା ସାଙ୍ଗରେ ଗପ ସପ ହଉଛୁ। ଦେଖନ୍ତୁ, ଭିଉର ମଜା ନେଉ। ଦେଖନ୍ତୁ ସାଙ୍ଗମାନେ, ତ ରହୁଛି।